ସଂକ୍ରାନ୍ତି କହିଲେ ସୂର୍ଯ୍ୟଙ୍କର ସଂକ୍ରମଣକୁ ବୁଝାଯାଏ। ପ୍ରାୟ 30 ଦିନ ପରେ ସୂର୍ଯ୍ୟ ଗୋଟିଏ ରାଶିରୁ ବାହାରି ଅନ୍ୟ ଗୋଟିଏ ରାଶିକୁ ସଂକ୍ରମଣ କରିଥାନ୍ତି। ରାଶିଚକ୍ରର 12 ରାଶିକୁ ସୂର୍ଯ୍ୟ ସଂକ୍ରମଣ କରିବାକୁ 12 ମାସ ଲାଗିଥାଏ। ଏହି ମାସକୁ ସୌର ମାସ କୁହାଯାଏ। ଓଡ଼ିଆ ନବବର୍ଷ ମେଷ ସଂକ୍ରାନ୍ତି ଠାରୁ ସୌର ବୈଶାଖ ମାସ ଆରମ୍ଭ ହୋଇଥାଏ। ଏହି କ୍ରମରେ ଗଣନା କଲେ ଅଷ୍ଟମ ରାଶି ପିଛାରେ ସୂର୍ଯ୍ୟ ପ୍ରବେଶ କରିବାକୁ ମାର୍ଗଶିର ମାସ କୁହାଯାଏ। ମାର୍ଗଶିର ମାସର ପ୍ରଥମ ଦିନକୁ ମାର୍ଗଶିର ସଂକ୍ରାନ୍ତି, ବିଛା ସଂକ୍ରାନ୍ତି, ବିଷ୍ଣୁପଦୀ ସଂକ୍ରାନ୍ତି ଆଦି ନାମରେ ଆମେ କହିଥାଉ। ଏହି ମାସଟିକୁ ଲକ୍ଷ୍ମୀଙ୍କର ମାସ ମଧ୍ୟ କୁହାଯାଏ। ଏହି ମାସରେ ଧାନ ପୂଜା କରାଯାଏ। ଗୀତାରେ ଭଗବାନ ଶ୍ରୀକୃଷ୍ଣ ମାର୍ଗଶିର ମାସକୁ ମାସମାନଙ୍କ ମଧ୍ୟରେ ଶ୍ରେଷ୍ଠ ମାସ ବୋଲି କହିଅଛନ୍ତି। ଏହି ମାସରେ ସମସ୍ତଙ୍କ ମନରେ ଖୁସି ଓ ଆନନ୍ଦ ଭରି ଉଠେ, କାରଣ ଲକ୍ଷ୍ମୀ ସମସ୍ତଙ୍କ ଗୃହକୁ ନୂତନ ରୂପରେ ପୂଜା ପାଇବା ପାଇଁ ଆଗମନ କରିଥାନ୍ତି। ଏହି ମାସରେ ସ୍ନାନ ଦାନର ପୁଣ୍ୟଫଳ ଅନେକ ଅଟେ। ଦୁଃଖୀ, ଗରିବ ଏବଂ ବ୍ରାହ୍ମଣମାନଙ୍କୁ କମ୍ବଳ, ଶୀତବସ୍ତ୍ର ଆଦି ଦାନ କରିବା ବିଧି ଅଛି। ବିଛା ସଂକ୍ରାନ୍ତି ଠାରୁ ହେମନ୍ତ ଋତୁର ପ୍ରଥମ ମାସ ଆରମ୍ଭ ହୋଇଥାଏ। ସୂର୍ଯ୍ୟ ଦକ୍ଷିଣାୟନ ଗତିରେ ଥାଆନ୍ତି। ବିଛା ସଂକ୍ରାନ୍ତି 2023 ମସିହା ନଭେମ୍ବର 17 ତାରିଖ ଶୁକ୍ରବାର ଦିନ ପଡ଼ୁଅଛି। ଶୁକ୍ରବାର ଦିବା 9:48 ସମୟରେ ରବି ନିରୟନ ବିଛା ରାଶିକୁ ସଂକ୍ରମଣ ଯୋଗୁଁ ଏହି ଦିନଟି ସଂକ୍ରାନ୍ତିର ପୁଣ୍ୟକାଳ ଅଟେ। ସଂକ୍ରାନ୍ତିର ବିଶିଷ୍ଟ ପୁଣ୍ୟକାଳ ସୂର୍ଯ୍ୟ ଉଦୟରୁ ଦିବା 9:48 ମଧ୍ୟରେ ଅଟେ। ସଂକ୍ରାନ୍ତିର ସାମାନ୍ୟ ପୁଣ୍ୟକାଳ ଦିବା 9:48ରୁ ସୂର୍ଯ୍ୟାସ୍ତ 5:01 ମଧ୍ୟ ଅଟେ। ଶୁକ୍ରବାର ସଂକ୍ରାନ୍ତି ପଡ଼ିଥିବାରୁ ଏହି ସଂକ୍ରାନ୍ତିର ନାମ ମିଶ୍ରା। ମାର୍ଗଶିର ମାସର ମାସାଧିପତି ବୁଧ, ହୀନ ଜଳବୃଷ୍ଟି, ସମ୍ବତ୍ସରଙ୍କ ନାମ ପିଙ୍ଗଳ, ଶ୍ରୀ ଶ୍ରୀ ଦିବ୍ୟସିଂହଦେବ ଗଜପତି ମହାରାଜଙ୍କ 67 ଅଙ୍କ ଉତ୍କଳୀୟ ସନ 1431 ସାଲ ଅଟେ। ସଂକ୍ରାନ୍ତି ପୁରୁଷଙ୍କ ପ୍ରଭାବରୁ ଭାରତରେ ତିରୁନୋଲ ଭେଲି, ଥାଞ୍ଜାଭର, ଉତ୍ତର ଆକ୍ରଟ, ନେଲୋର, ଉଡ଼ାପା, କରିମନଗର, ୱାରଙ୍ଗଲ, ବସ୍ତର ଆଦି ଅଞ୍ଚଳରେ ରାଜନୈତିକ ବିଦ୍ରୋହ, ଘୂର୍ଣ୍ଣି ବାତ୍ୟା, ଗୁରୁତର ରେଳ ଦୁର୍ଘଟଣା ଆଶଙ୍କା ରହିଛି। ଓଡ଼ିଶାର ମାଲକାନଗିରି, କୋରାପୁଟ, ଗଜପତି ଓ ଗଞ୍ଜାମ ଜିଲ୍ଲାର ସୀମାନ୍ତ ଅଞ୍ଚଳ, ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧା ଓ ଜଗତସିଂହପୁର ଜିଲ୍ଲାମାନଙ୍କରେ ଜନବିକ୍ଷୋଭ, ଚୋରି, ଡକାୟତି, ଅପହରଣ ଆଦି ଅଶୋଭନୀୟ ଘଟଣାମାନ ଘଟି ଚାଲିବ ଓ ଜନସାଧାରଣ ନିଜକୁ ଅସୁରକ୍ଷିତ ମନେ କରିବେ। ରାଜନୀତିରେ ଦୁର୍ନୀତି, ଭ୍ରଷ୍ଟାଚାର ବଢ଼ି ଚାଲିବ। ପାଣିପାଗ, ଏ ମାସରେ ସ୍ୱଳ୍ପ ବୃଷ୍ଟିପାତ ସହ ଘନ କୁହୁଡ଼ି ବ୍ୟାପକ ହେବ। ଉତ୍ତର ପଶ୍ଚିମାଞ୍ଚଳରେ ଶୀତର ପ୍ରକୋପ ବୃଦ୍ଧି ପାଇବ। ପରିବା ଫସଲରେ ରୋଗ ପୋକ ବୃଦ୍ଧି ଘଟିବ। ପନିପରିବା ଉତ୍ପାଦନ ହ୍ରାସ ପାଇବ। ମାସ ତତ୍ତ୍ୱ ସ୍ୱର୍ଣ୍ଣାଦି ଧାତୁ, ମସଲା ଜାତୀୟ ଦ୍ରବ୍ୟ ଓ ଡାଲି ଜାତୀୟ ପଦାର୍ଥର ମୂଲ୍ୟ ବୃଦ୍ଧି ହେବ। କୃଷିଜାତ ଦ୍ରବ୍ୟର ଉତ୍ପାଦନ ମଧ୍ୟମ ହେବ। ଫଳ ଓ ପନିପରିବା ଉତ୍ପାଦନ ହ୍ରାସ ପାଇବ। ବସ୍ତ୍ର ଆଭରଣ କାରବାର ମାନ୍ଦା ରହିବ। ନିତ୍ୟ ବ୍ୟବହାର୍ଯ୍ୟ ମୂଲ୍ୟ ସୁଲଭ ହେବ। ଜାଳେଣୀ ତୈଳ ମୂଲ୍ୟ ସ୍ଥିର ରହିବ। ଜ୍ୟୋତିଷ ତତ୍ତ୍ୱ, ଏ ମାସରେ ଜାତ ବ୍ୟକ୍ତି ତୀର୍ଥବାସୀ, ପରୋପକାରୀ, ସଦ୍ଭାବ ସମ୍ପନ୍ନ, ବ୍ୟବସାୟିକ ମନୋଭାବ ତଥା ଈର୍ଷା ପରାୟଣ ହୁଅନ୍ତି। ଏ ମାସରେ କନ୍ୟା ପ୍ରଥମ ରଜବତୀ ହେଲେ ଧର୍ମପରାୟଣା ହୁଏ। ଏ ମାସରେ ଶୁଦ୍ଧ କାଳରେ ନୂତନ ଗୃହାରମ୍ଭ କଲେ ଧନ ସମ୍ପଦ ବୃଦ୍ଧି ପାଇବା ସହ ସୁଖ ସମ୍ମାନ ମିଳିଥାଏ। ଏ ମାସର ମିଥୁନ, କନ୍ୟା, ମକର ଓ କୁମ୍ଭ ରାଶି ପାଇଁ ରବି ଶୁଦ୍ଧି ରହୁଛି ଏବଂ ଏ ମାସର 9 ଦିନ ପରେ ରବି କର୍କଟ, ତୁଳା ଓ ମୀନ ରାଶି ପାଇଁ ଶୁଭ ରହୁଛନ୍ତି। ଏହା ଛଡ଼ା ଏ ମାସରେ ଗୁରୁ ବା ବୃହସ୍ପତି ମିଥୁନ, ସିଂହ, ତୁଳା, ଧନୁ, ମୀନ ରାଶି ପାଇଁ ଶୁଭ ଅଟନ୍ତି। ଶୁଦ୍ଧକାଳ ବିଛା ମାର୍ଗଶିର 7 ଦିନ ହରି ଉତ୍ଥାପନ ଏକାଦଶୀ ଠାରୁ ମାସ ଶେଷ ପର୍ଯ୍ୟନ୍ତ ଶୁଦ୍ଧକାଳ ରହୁଛି। ବିବାହ ଦିନ ଏ ମାସ 7, 8, 13, 20, 21, 22, 27, 28 ଦିନ ରହୁଛି। ବାଣିଜ୍ୟ ଶୁଭ ଦିନ ଏ ମାସରେ ଦିନ 8, 13, 17, 24, 28, 29 ଦିନ ରହୁଛି। ଅନ୍ନପ୍ରାସନ ଦିନ ଏ ମାସରେ ମାସ 8, 13, 15, 22, 24 ଦିନ ରହୁଛି ଏବଂ ବିଦ୍ୟାରମ୍ଭ
ଏ ମାସର 15, 17, 22, 24, 28, 29 ଦିନ ରହୁଛି। ଏହା ଛଡ଼ା ଗୁହାରମ୍ଭ ଦିନ ଏ ମାସର 8 ଦିନ, 13 ଦିନ, 15 ଦିନ ରହୁଛି। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାଇବା ସହ ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇବେ। ଏହା ସହିତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଓମ୍ ଦଧିବାମନାୟ ନମଃ।